ସୋ ହାଇ ଗାଇସ୍, ମୁଁ ରାକେଶ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ତ ମୁଁ ଆଜି ଆପଣମାନଙ୍କୁ ବତାଇବାକୁ ଯାଉଛି, ଆପଣ ଗୋଲ୍ଡରୁ କିପରି ଡାଇମଣ୍ଡ ଏବଂ ଡାଇମଣ୍ଡରୁ ହିରୋଇକ୍, ହିରୋଇକ୍ରୁ ଗ୍ରାଣ୍ଡ ମାଷ୍ଟର ପୁସ୍ କରିପାରିବେ ବହୁତ ଆରାମସେ। ମୋର ସ୍କ୍ରିନ୍ରେ ଯେ ଭିଡ଼ିଓ ଚାଲିଛି, ସେଇ ଭିଡ଼ିଓ ଦେଖି ଆପଣମାନେ ଆରାମସେ ବୁଝିଯିବେ ମୁଁ କାହିଁକି ଏମିତି କହୁଛି। ତ କଥା କ'ଣ କି, ଏବେକା ସିଜନ୍ରେ କେହି ବର୍ତ୍ତମାନ ର୍ୟାଙ୍କ ପୁସ୍ କରୁନାହାନ୍ତି। ସୋ ମୁଁ କାହିଁକି ଏମିତି କହୁଛି, ମୁଁ ଆଗକୁ ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବ। ଟିକେ ଅପେକ୍ଷା କରନ୍ତୁ ଆଉ ଟିକେ ଖାଲି ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ଭଲ ଭାବରେ ଜାଣିପାରିବେ। ସୋ ଆପଣମାନେ ଦେଖିପାରୁଥିବେ, ମୋ ଆଗରେ ଯେଉଁ ଏନିମିଟି ଅଛି, ସେ କୌଣସି ଏନିମି ନୁହେଁ, ସିଏ ଗୋଟେ ବଟ୍। ମୁଁ ତା ପାଖକୁ ଏବେ ଯିମି, ଦେଖିବେ ସିଏ ବଟ୍ କି ଅରିଜିନାଲ୍ ଏନିମି। ସୋ ଗାଇସ୍, ମୁଁ ଏବେ ଯେଉଁ ମ୍ୟାଚ୍ଟି ଖେଳୁଛି, ସେ କୌଣସି କ୍ଲାସିକ୍ ମୋଡ଼୍ରେ ନୁହେଁ, ସିଏ ଗୋଟେ ର୍ୟାଙ୍କ ମୋଡ଼୍। କାହିଁକି ନା ଏବେ ର୍ୟାଙ୍କରେ ଏତେ ବଟ୍ ଆସୁଛନ୍ତି, କାହିଁକି ନା ସମସ୍ତେ ଏବେ କ୍ଲାସ୍ ସ୍କ୍ୱାଡ଼ ହିଁ ଖେଳୁଛନ୍ତି। କାହିଁକି ନା କ୍ଲାସ୍ ସ୍କ୍ୱାଡ଼ ଗୋଟେ ସର୍ଟ ସର୍ଟ ମ୍ୟାଚ୍, 10 ମିନିଟ୍ରେ ସରିଯାଏ। ତ ଏବେ ଲୋକମାନେ ଲକଡାଉନରେ ବହୁତ ଆଳସ୍ୟ ହେଇଯାଇଛନ୍ତି, ସେଥିପାଇଁ କେହି କ୍ଲାସ୍ ସ୍କ୍ୱାଡ଼ ହିଁ ଖେଳୁଛନ୍ତି ସମସ୍ତେ, ର୍ୟାଙ୍କ ମୋଡ଼୍ କେହି ଖେଳୁନାହାନ୍ତି। ଯଦି ର୍ୟାଙ୍କ ମୋଡ଼୍ କେହି ନ ଖେଳିବେ, ତ 50ଟି ପ୍ଲେୟାର ଯେତେ ହେଲେ ବି ଆସିବାକୁ ପଡ଼ିବ ର୍ୟାଙ୍କ ମ୍ୟାଚ୍ରେ। ସେଥିପାଇଁ ବହୁତ ସାରା ବଟ୍ ଆସୁଛନ୍ତି, 70% ବଟ୍ ହିଁ ଆସୁଛନ୍ତି ର୍ୟାଙ୍କରେ। କାହିଁକିନା ମୁଁ ଯେ ମ୍ୟାଚ୍ଟି ଖେଳିଛି, ସେଇଟା 47 ଜଣ, ମାନେ 47 ଜଣ ବଟ୍ ହିଁ ଆସିଥିଲେ। ମୋତେ ନେଇ ତିନି ଜଣ ମାତ୍ର ଏନିମି ଆସିଥିଲେ, ଯାହା ଏଇ ମ୍ୟାଚ୍ରେ ମୁଁ 30ଟି ବଟ୍କୁ ମାରିଥିଲି। ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ଆପଣମାନେ ଯଦି ଗ୍ରାଣ୍ଡ ମାଷ୍ଟର ଏବଂ ହିରୋଇକ୍ ପୁସ୍ କରିବାକୁ ଚାହୁଁଛନ୍ତି, ତ ଏବେ ହିଁ ଠିକ୍ ସମୟ। ଆପଣ ଜଲ୍ଦି ଆସନ୍ତୁ ଏବଂ ଏଇ ଟାଇମ୍ରେ ହିଁ ସବୁ ର୍ୟାଙ୍କ ପୁସ୍ କରନ୍ତୁ। ଏବେ ବହୁତ ସହଜରେ 30ରୁ 60 70 ମଧ୍ୟ ପ୍ଲସ୍ ହେଇଯାଉଛି। ଖାଲି ବଟ୍କୁ ମାରନ୍ତୁ ଏବଂ ଖାଲି ପ୍ଲସ୍ କରିଯାଆନ୍ତୁ, କିଛି ବି ଆଉ କରିବା ଦରକାର ନାହିଁ। ଅଧ ଘଣ୍ଟାରେ ମ୍ୟାଚ୍ 10 ମିନିଟ୍ରେ ସରିଯାଉଛି। ମୁଁ ଯେ ମ୍ୟାଚ୍ଟି ଖେଳୁନି, ସମୁଦାୟ 7 ମିନିଟ୍ରେ ସରିଗଲା। ସେଥିରେ ମୁଁ 30 ଜଣଙ୍କୁ ଏନିମିକି ଏକଲା ମାରିଥିଲି। ତ ଆପଣ ଯଦି ରେଗୁଲାର 2ରୁ 3 ଦିନ ମଧ୍ୟ ର୍ୟାଙ୍କ ପୁସ୍ କରିବେ, ତ ଆସାନରେ ବହୁତ ଶୀଘ୍ର ଗ୍ରାଣ୍ଡ ମାଷ୍ଟର ହିରୋଇକ୍ ପୁସ୍ କରିପାରିବେ। ତ ଏବେ ହିଁ ଜଲ୍ଦି ଯାଆନ୍ତୁ ଏବଂ ଗେମ୍ ଖେଳନ୍ତୁ ର୍ୟାଙ୍କ ମୋଡ଼, ଡୁଓ, ବେସିକଲି ଡୁଓ ଖେଳନ୍ତୁ। କାହିଁକି ନା ଡୁଓର ହିଁ ବହୁତ ଆଶା ଅଛି ଯେ ବହୁତ ସାରି ଏନିମି ଆସିପାରିବେ। କିନ୍ତୁ ସ୍କ୍ୱାଡ଼ରେ ଏମିତି ଭଲ ସ୍କ୍ୱାଡ଼ ଗୋଟେ ଆସିଯିବେ, କାହିଁକି ନା ଏତେ ତ ବଟ୍ ଆସିବେନି ନା। ଜଲ୍ଦି ହିଁ ଯାଆନ୍ତୁ, ଏବେ ହିଁ ଖେଳନ୍ତୁ ଆଉ ଏବେ ହିଁ ଖେଳନ୍ତୁ ଆଉ ଏଇ ସୁଯୋଗର ବହୁତ ଭଲ ଭାବରେ ଫାଇଦା ଉଠାନ୍ତୁ, କାହିଁକିନା ଏମିତି ସୁଯୋଗ ଆଉ କେବେ ହିଁ ଆସିପାରିବନି। ଯଦି ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ମୁଁ ଗ୍ରାଣ୍ଡ ମାଷ୍ଟରରେ ଅଛି, ତ ଏବେ ହିଁ ଯାଆନ୍ତୁ। ତ ସମସ୍ତେ କହୁଥିବେ, ତୁ ତ ସମସ୍ତଙ୍କୁ ଏତେ କହୁଛୁ, ତ ତୁ ନିଜେ କାହିଁକି ଯାଉନୁ? କାହିଁକିନା ମୋ ପାଖରେ ଏତିକି ସମୟ ହିଁ ନାହିଁ। ମୋ ପାଖରେ ସମୟ ଥିଲେ ମୁଁ ବହୁତ ଶୀଘ୍ର ଯାଇ ପହଞ୍ଚି ପାରିଥାନ୍ତି। ତ କାହିଁକି ବହୁତ ସାରା ଅନ୍ୟାନ୍ୟ ବହୁତ ସାରା କାମ ଅଛି, ତ ମୁଁ ସେ କାମ ଆଗେ ସାରେ, ତାପରେ ଗେମ୍ ଖେଳେ। ମୁଁ ଆପଣ ସମସ୍ତଙ୍କୁ କହିବି, ପ୍ରଥମେ ଆପଣ ଆପଣଙ୍କ ନିଜ କାମ ସାରନ୍ତୁ, ତାପରେ ଘଣ୍ଟେ 2 ଘଣ୍ଟା ଯାହା ବି ଟାଇମ୍ ସେତିକି ମଧ୍ୟରେ ଆପଣ ଗେମ୍ ଖେଳନ୍ତୁ। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ତା ଫଳରେ କ'ଣ ହେବ କି, ମୋର ଆଗକୁ ଆସୁଥିବା ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପ୍ରଥମେ ପହଞ୍ଚି ପାରିବ। ତ ମୁଁ ଆଉ ଭିଡ଼ିଓ ଟିକେ ବେଶୀ ବଡ଼ କରିବାକୁ ଚାହୁଁନି। ଆପଣମାନେ ଭାବୁଥିବେ କ'ଣ ଖେଳୁଛି, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଭିଡ଼ିଓଟିକୁ କାହିଁକି ଲାଷ୍ଟ ସାଇଡ଼୍ ଉପରେ। ମୁଁ ଫଟାଫଟ ଆଗେ ତାକୁ ମାରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କୁ କେତେ ପ୍ଲସ୍ ହେଲା। ଏଇ ମ୍ୟାଚ୍ଟି ଖେଳି ମାରିଦେଇଛି। ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ମୋର ଏଇ ମ୍ୟାଚ୍ଟି କେତେ ପ୍ଲସ୍ ହେଲା। ଦେଖିପାରୁଥିବେ, ମୋର ବର୍ତ୍ତମାନ 59 ପ୍ଲସ୍, ଖାଲି ଜାଣିପାରୁଥିବେ।